ନମସ୍କାର, ମୁଁ ଗାୟତ୍ରୀ ତ୍ରିପାଠୀ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା ଦୀପାବଳି। ଆସନ୍ତୁ ଶୁଣିବା ମୋର କବିତା ଦୀପାବଳି। କୃଷ୍ଣବର୍ଣ୍ଣା ରାତି ଆଲୋକିତ ହୁଏ, କୋଟିଏ ଦୀପାଳି ଜଳେ। କାର୍ତ୍ତିକ ମାସର ଅମାବାସ୍ୟା ରାତେ ଦୀପାବଳି ଯେବେ ଆସେ, ନିରଳସ ସେଇ ସ୍ତିମିତ ପ୍ରଦୀପ ଜୁଳୁ ଜୁଳୁ ଜଳୁଥାଏ। ଅସଂଖ୍ୟ ଦୀପାଳି ଏକତ୍ରିତ ହୋଇ ଅନ୍ଧକାର ପୋଛି ଦିଏ। ଜୀବନରେ ଯେତେ ବାଧାବିଘ୍ନ ଆସେ ରାତ୍ରି ଅନ୍ଧକାର ପରି, ଶତଶୃଙ୍ଗର ବଳ ମନେ ଭରେ ଚାଲିଯାଏ ଅପସରି। ରାକ୍ଷସ ଶକ୍ତି ଲଙ୍କେଶ ରାବଣେ ବଧ କରି ନିଜ ହାତେ, ମାତା ସୀତା ଘେନି ଏଇ ଦିନ ରାମ ବାହୁଡ଼ିଲେ ନିଜ ପୁରେ। ଆଲୋକିତ ହେଲା ଅଯୋଧ୍ୟା ନଗରୀ ଅସଂଖ୍ୟ ଦୀପ ଆଲୋକେ, ସ୍ୱାଗତ କରିଲେ ଦେବୀଙ୍କୁ ନଗ୍ରରେ ଆନନ୍ଦ ଅଧୀର ହୃଦେ। ଅନ୍ଧାରରେ ଆସି ଆଲୋକରେ ଯାଅ, ଡକା ପଡ଼େ ଏଇ ଦିନ। ଶ୍ରାଦ୍ଧ ତର୍ପଣରେ ପ୍ରିୟଜନ ମେଳେ, ଗୃହ ହୁଏ ମୁଖରିତ। ଆଲୋକର ପର୍ବ ଆମରି ସଂସ୍କୃତି ସାରା ବିଶ୍ୱେ ପରିଚିତ। ମହାନ ମୋ ଦେଶ ବିଶ୍ୱରେ ବିରଳ, ଆମେ ସବୁ ଗରବିତ। ଆସୁଥାଉ ଏଇ ଦୀପାବଳି ପର୍ବ ବରଷକେ ଥରେ ଆମ, ଆଲୋକିତ ହେଉ ସଭିଙ୍କ ଜୀବନ, କଳ୍ମଷରୁ ହେଉ ମୁକ୍ତ, କଳ୍ମଷରୁ ହେଉ ମୁକ୍ତ। ଧନ୍ୟବାଦ, ଜୟ ହିନ୍ଦ।